ସରିଗଲା ଶେଷ ଶେଷ କର କହିଦିଅ ତୁମେ କହିଦିଅ। ଆମ ଛାତ୍ରଛାତ୍ରୀମାନଙ୍କୁ ଏତେ ସୁନ୍ଦର ଭାବରେ ଆତ୍ମରକ୍ଷା କୌଶଳ ଶିଖାଇଥିବାରୁ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଗୁରୁଜନବୃନ୍ଦ ଓ ଅତିଥିମାନେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଁ ଅଶେଷ ଧନ୍ୟବାଦ ଦେବି ଆମ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କରି ସହଯୋଗରେ ଆଜିର କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଶେଷରେ ମୁଁ ଆମ ଟ୍ରଷ୍ଟର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଉପସ୍ଥିତ ଥିବା ଅତିଥିବୃନ୍ଦ ଓ ଆମ ବିଦ୍ୟାଳୟର ଗୁରୁଜନମାନେ ଆମର ସାମର୍ଥ୍ୟ ଅନୁଯାୟୀ ଆମେ ଆପଣଙ୍କ ପାଇଁ କିଛି ଜଳଯୋଗର ବ୍ୟବସ୍ଥା କରିଅଛୁ, ଯାହାକୁ ଗ୍ରହଣ କଲେ ଆମେ କୃତାର୍ଥ ହେବୁ। ଧନ୍ୟବାଦ।